ସ୍ୱାସ୍ଥ୍ୟ ହିଁ ସମ୍ପଦ, ମାନବ ସେବା ପରମ ଧର୍ମ, ସ୍ୱଚ୍ଛ ପରିବେଶ ରୋଗ ନାଶନ, ଯୋଗଭ୍ୟାସ ଏବଂ ବୃକ୍ଷରୋପଣ ସହ ତାହାର ରକ୍ଷଣାବେକ୍ଷଣ ଇତ୍ୟାଦି ବାର୍ତ୍ତା ଦେଇଛି ସର୍ବଭାରତୀୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ। ଏହି ବାର୍ତ୍ତା ଲୋକଙ୍କ ଠାରେ ପହଞ୍ଚାଇବା ଉଦ୍ଦେଶ୍ୟରେ ବଲାଙ୍ଗୀର ଶାଖାର ସଦସ୍ୟମାନେ ଆଜି ସକାଳ ପ୍ରାୟ 6 ଘଣ୍ଟା ସମୟରେ ବଲାଙ୍ଗୀର ମୁଖ୍ୟ ଡାକଘର ଠାରୁ ଏକ ସାଇକେଲ ଯାତ୍ରାରେ ବାହାରି ତରଭା ଉପଡାକଘର ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ଲୋକଙ୍କୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ମାନବ ସେବା ପରମ ଧର୍ମ, ସ୍ୱଚ୍ଛ ପରିବେଶ ରୋଗ ନାଶନ ଏବଂ ବୃକ୍ଷରୋପଣ ସହ ତାହାର ରକ୍ଷଣାବେକ୍ଷଣର 5ଟି ମନ୍ତ୍ର ଦେଇଥିଲେ। ସାଧାରଣ ଲୋକେ ସଂଘର ସଦସ୍ୟମାନଙ୍କ ଦ୍ୱାରା ସଚେତନତା ବାର୍ତ୍ତା ପ୍ରଦାନକୁ ପ୍ରଶଂସା କରିଥିଲେ। ପରେ ଏହି ସାଇକେଲ ଯାତ୍ରା ପୁନଃ ବଲାଙ୍ଗୀରକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଏଥିରେ ସର୍ବଭାରତୀୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ବଲାଙ୍ଗୀର ଶାଖା ସଦସ୍ୟ ରାହାସ ବିହାରୀ ଭୋଇ, ମଧୁ ମିର୍ଦ୍ଧା, ରିଙ୍କୁ ପୁଟେଲ, ଟିକେଶ୍ୱର ପୁଟେଲ, ପ୍ରକାଶ କଲତା, ଖମ୍ବେଶ୍ୱର ଧାରୁଆ, ସୋମରାଜ କର୍ମୀ, ଜୟପ୍ରକାଶ ନାୟକ, କ୍ଷୀରୋଦ୍ର ଚାଉଲିଆ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଆମେ ବଲାଙ୍ଗୀର ହେଡ୍ ପୋଷ୍ଟ ଅଫିସରୁ ତରଭା ସବପୋଷ୍ଟ ଅଫିସ ପର୍ଯ୍ୟନ୍ତ ଏଇଟା ଗୋଟେ ସାଇକେଲ ରାଲି କରିଛୁ। ସାଇକେଲ ରାଲିର ଉଦ୍ଦେଶ୍ୟ ହେଲା ଆମେ ସମାଜକୁ କିଛି ବାର୍ତ୍ତା ଦେବୁ। ସେ ବାର୍ତ୍ତା ହେଲା ଆମେ ସ୍ୱାସ୍ଥ୍ୟ ଉପରେ ଏବଂ ସ୍ୱଚ୍ଛ ପରିବେଶ ଏବଂ ବୃକ୍ଷରୋପଣ, ଯେନ୍ଟାକି ଆମର ପଲ୍ୟୁସନ୍ ଉପରେ ବିଶେଷ ପ୍ରଭାବ ପଡ଼ୁଛେ, ଏବଂ ରୋଗ ବ୍ୟାଧି ଯେନ୍ଟା ହେଉଛେ ଆମେ ସଚେତନ, ଆମେ ଯଦି ଠିକ୍ ହିସାବରେ ରହିମା, ସ୍ୱଚ୍ଛତା ଉପରେ ନିର୍ଭର କର୍ମା, କିଛି ଯୋଗ କର୍ମା, କିମ୍ବା ସ୍ୱାସ୍ଥ୍ୟ ଉପରେ ରୋଗ ଯେମିତି ନେଇ ହେବା, ଇ ଉପରେ ଲୋକଙ୍କୁ ସଚେତନ କର୍ବାର୍ ଲାଗି ଏଇଟା ଆମେ ଶୋଭାଯାତ୍ରା କରିଛୁ। ଏବଂ ସର୍ଭା ଟାଉନ୍ ଏବଂ ସବ୍ ଅଫିସରୁ ପୁଣି ଆମେ ବଲାଙ୍ଗୀର ହେଡ଼୍ ଅଫିସକୁ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତନ କରିପାରୁ।